ସାଙ୍ଗମାନେ ଆସନ୍ତୁ ଦେଖିବା ଆମ ଘରେ କେମିତି କଡ଼େଇ ପିଠା ପ୍ରଥମେ କଡ଼େଇ ବସେଇକି ତେଲ ଗରମ ହେଇସାରିଲା ପରେ ପିଠଉ 2-3 ଚାମଚ ପକାଇଦେବା ସେଥିରେ ପୁଣି ନଡ଼ିଆ ଖଣ୍ଡ ଖଣ୍ଡ ହେଇକି ଆଡ଼୍ ହେଇକି ଅଛି ଅଲରେଡ଼ି ପିଠଉ କଡ଼େଇରେ ପିଠଉ ଦେଇ ସାରିଲା ପରେ ତାକୁ ଟିକେ ଚାମଚରେ ସାଇଜ୍ କରିଦେଲା ପରେ ତେଲ ଟିକେ ଦେଇକି ତାକୁ କିଛି ସମୟ ପାଇଁ 5 ମିନିଟ୍ ପାଇଁ କି 10 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଏଠି ଆମର ଗ୍ୟାସ୍ ହେଲା ଗ୍ୟାସ୍ ଅନ୍ ହେଇଗଲା ତ ତାପରେ ଘୋଡ଼େଇ ଟେକିକି ଦେଖିବା କେମିତି ହେଇଛି। ପିଠା ଏବେ ଭଲ ଭାବରେ ହେଇଛି, ତଳ ପଟ ହେଇଯାଇଛି, ଏବେ ଉପର ପଟଟା ଆମେ ଲେଉଟେଇ ଦେବା। ତାପରେ କିଛି ସମୟ ଘୋଡ଼େଇ ଦେଇ ସାରିଲା ପରେ କିଛି ଚାମଚ କିମ୍ବା ଛୁରୀରେ ଚେକ୍ କରିବା ଆମର ସେଇ ପିଠାଟା ପରଫେକ୍ଟ ହେଇଛି ନା ନାହିଁ। ତାପରେ ତାକୁ ପୁଣି ଥରେ ଲେଉଟେଇ ଦେଇକି ତାକୁ ପୁଣି ଥରେ ଟିକେ ଘୋଡ଼େଇ ଦେଇକି ତାକୁ ବାହାର କରିଦେବା ପ୍ଲେଟ୍କୁ। ତାର ତାକୁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ପିସ୍ ପିସ୍ କରିକି ଖଣ୍ଡ ଖଣ୍ଡ କରିକି ତାକୁ କାଟିଦେବା। କାଟି ସାରିଲା ପରେ ତାକୁ ସମାନ ଭାଗରେ ପୁରା ଭାଗ କରିଦେବା, ଯେମିତିକି ଘରେ କେହି କହିବେନି କି ଆଉ ଆମର ଛୋଟ, ଆମର ୟାର ବଡ଼ ତାର ଛୋଟ, ଏମିତି କେହି କହିବେନି। ଖାସ୍ କରିକି ତ ମୁଁ ନା, କାହାର ଅଧିକ ଗଲା ତ କାହାର କମ୍ ଗଲା ଏଇଟାକୁ ମୁଁ ଭଲ ଭାବରେ ଦେଖେ। ତ ବୋଉ ଗଲା ତାକୁ ପିସ୍ ପିସ୍ କରିକି ସମାନ ଭାଗରେ ପରଫେକ୍ଟଲି କାଟିଦେଲା। କାଟି ସାରିଲା ପରେ ଏବେ ତାକୁ ବୋଉ ଦେଖେଇବ ଭିତର ଭାଗଟା କେମିତି ହେଇଛି, ପୁରା ଦିଫାଳ ହେଇଗଲା। ତାକୁ